ନମସ୍କାର, ମୁଁ ଅଞ୍ଜନା ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଏବଂ ଭଲରେ ଥିବେ। ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି କି ନାହିଁ, ସର୍ବପ୍ରଥମେ ମୋତେ କମେଣ୍ଟ ଜରିଆରେ ଜଣାଇଲେ ମୁଁ ବହୁତ ଖୁସି ହେବି। ଆଉ ଏମିତି ବି ଖୁସି ହେବି କି ଆପଣମାନେ ମୋ ଭିଡ଼ିଓ ଜରିଆରୁ କିଛି ଦେଖି ଶିଖୁଥିବେ, ଜାଣୁଥିବେ। ଯଦି ଜାଣୁଥିବେ, ତେବେ ଭିଡ଼ିଓଟିକୁ ସେୟାର ନିହାତି କରିଦେବେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ କହିବି, ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ବେଶୀ ସମୟ ନେବିନି, ଚାଲନ୍ତୁ ଆଜିର ଭିଡ଼ିଓରେ କ'ଣ ରହିଛି ଜାଣିନେବା। ହିନ୍ଦୁ ଧର୍ମରେ କାଳାଷ୍ଟମୀ ଦିନଟି ଭଗବାନ ଶିବଙ୍କ ରୁଦ୍ର ରୂପ ଭଗବାନ କାଳ ଭୈରବଙ୍କୁ ଉତ୍ସର୍ଗ କରାଯାଇଛି। କାଳାଷ୍ଟମୀ ଦିନ ଭଗବାନ କାଳ ଭୈରବଙ୍କ ବ୍ରତ ଏବଂ ପୂଜନ କରିବାର ନିୟମ ଅଛି। କାଳାଷ୍ଟମୀ ବ୍ରତ ପ୍ରତି ମାସର ଅମାବାସ୍ୟା ପକ୍ଷର ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହି ଦିନ ଭଗବାନ କାଳ ଭୈରବଙ୍କ ପୂଜା କରାଯାଇଥାଏ। ହିନ୍ଦୁ ମତାନୁସାରେ କାଳାଷ୍ଟମୀ ଦିନ ଭଗବାନ କାଳ ଭୈରବଙ୍କ ବ୍ରତ ଏବଂ ପୂଜା କରିବା ଦ୍ୱାରା ଜୀବନର ସମସ୍ତ ଭୟ ଏବଂ ସଙ୍କଟ ଦୂର ହୋଇଯାଇଥାଏ, ଦୁଃଖ ଅପସରିତ ହୋଇଯାଇଥାଏ ଏବଂ ସମସ୍ତ ବାଧା ଦୂର ହୋଇଯାଏ। ଏହି ଦିନ ପୂଜା ସମୟରେ ଭଗବାନ କାଳ ଭୈରବଙ୍କୁ କିଛି ବିଶେଷ ଭୋଗ ଲଗାଇବା। ଏହାଦ୍ୱାରା ଭଗବାନ କାଳ ଭୈରବ ପ୍ରସନ୍ନ ହୁଅନ୍ତି ଏବଂ ଜୀବନର ସମସ୍ତ ଦୁଃଖ ଦୂର କରନ୍ତି। ଫେବୃଆରୀ ମାସରେ କାଳାଷ୍ଟମୀ ତିଥି କେବେ ପଡ଼ୁଛି? କୃଷ୍ଣପକ୍ଷ ଅଷ୍ଟମୀ ତିଥି 20 ତାରିଖରେ ସକାଳ 9ଟା 58 ମିନିଟ୍ରେ ଆରମ୍ଭ ହେବ ଏବଂ 21 ତାରିଖ ସକାଳ 11ଟା 57 ମିନିଟ୍ରେ ସମାପ୍ତ ହେବ। ଏହି ପରିସ୍ଥିତିରେ 20 ଫେବୃଆରୀରେ କାଳାଷ୍ଟମୀ ପାଳନ କରାଯିବ ଏବଂ ଏହି ଦିନ ବ୍ରତ ଏବଂ ପୂଜା କରିବା ଉଚିତ। ଏହି ଦିନ ଭଗବାନ କାଳ ଭୈରବଙ୍କୁ ହାଲୁଆ, କ୍ଷୀର, ଗୁଳଗୁଳେ ମାନେ ମିଠା ପୁଆ, ଜଲେବି, ଫଳ ଇତ୍ୟାଦି ଭୋଗ ଲଗାଇବା ଉଚିତ। ଏହି ଦିନ ଭଗବାନ କାଳ ଭୈରବଙ୍କୁ ମନ୍ଦିରା ମଧ୍ୟ ଭୋଗ ଦେବାର ନିୟମ ଅଛି। ସମ୍ପୂର୍ଣ୍ଣ ଶୁଦ୍ଧ ଦେଶୀ ଉତ୍ପାଦିତ ଖାଦ୍ୟଦ୍ରବ୍ୟ ଭୋଗ ଦେବା, ପାନ, ସୁପାରି, ଲବଙ୍ଗ, ଇଲାଇଚି, ମୁଖବାସ ଇତ୍ୟାଦି ଦ୍ରବ୍ୟ ମଧ୍ୟ ଭଗବାନ କାଳ ଭୈରବଙ୍କୁ ଚଢ଼ାଇବା ନିହାତି ଆବଶ୍ୟକ। ପୂଜା ସମୟରେ ଧୂପ, ଦୀପ ଏବଂ ଅଗରବତୀ ଦେଖାଇବା ନିହାତି ଆବଶ୍ୟକ। ଏହାପରେ ଭଗବାନ କାଳ ଭୈରବଙ୍କ ଆରତି କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ଭୋଗ ଲଗାଇବା ପରେ ଗରିବମାନଙ୍କୁ ଖାଦ୍ୟ ଦାନ କରିବା ଅତ୍ୟନ୍ତ ଜରୁରୀ, ଶ୍ରେଷ୍ଠ କାର୍ଯ୍ୟ ବୋଲି ଏହାକୁ ମାନାଯାଇଥାଏ। ଆସନ୍ତୁ ଏବେ ଜାଣିବା କାଳାଷ୍ଟମୀ ବ୍ରତର ମହତ୍ଵ କ'ଣ ରହିଛି। ହିନ୍ଦୁ ଧର୍ମରେ କାଳାଷ୍ଟମୀ ବ୍ରତ ଏବଂ ପୂଜାର ବହୁତ ମହତ୍ଵ ଅଛି। ଏହି ଦିନ ଭଗବାନ କାଳ ଭୈରବଙ୍କ ବ୍ରତ ଏବଂ ପୂଜା କରିବା ଦ୍ୱାରା ଘରେ ଧନ ଧାନ୍ୟର କେବେ ବି ଅଭାବ ହୋଇନଥାଏ। ଏହା ସମସ୍ତ ରୋଗ ମଧ୍ୟ ଦୂର କରିଦେଇଥାଏ। ଘରେ ଶକ୍ତି ଏବଂ ସୌଖ୍ୟମାନ ବଢ଼ିଥାଏ। ଭଗବାନ କାଳ ଭୈରବଙ୍କ ଆଶୀର୍ବାଦରେ ସମସ୍ତ ମନୋକାମନା ପୂରଣ ହୋଇଥାଏ। ଏହି ଦିନ ବ୍ରତ କରିବା ଏବଂ ପୂଜା କରିବା ଦ୍ୱାରା ଜୀବନର ସମସ୍ତ ଶତ୍ରୁ ଉପରେ ବିଜୟ ଲାଭ କରାଯାଇଥାଏ। ଅର୍ଥାତ୍ ଆପଣମାନଙ୍କ ଜୀବନରେ ଯେତେ ବି ଦୁଃଖ କଷ୍ଟ, ଯେତେ ବି ଆପଣଙ୍କ ଲାଇଫରେ ଶତ୍ରୁ ଅଛନ୍ତି, ଯେଉଁମାନେ ଆପଣମାନଙ୍କୁ ଉଚ୍ଚକୁ ଯିବା ପାଇଁ ଦିଅନ୍ତି ନାହିଁ, ସଦାବେଳେ ତଳକୁ ଆସିବା ପାଇଁ ଚାହାନ୍ତି, ଆପଣଙ୍କ ବିରୁଦ୍ଧରେ ଆପଣମାନଙ୍କ ସହିତ ସଦା ସର୍ବଦା ଲାଗି ରହନ୍ତି, ଆପଣମାନଙ୍କୁ ମାରିବା ପାଇଁ ଧମକି ଦିଅନ୍ତି, ସେ ସବୁ ଏଇ କାଳ ଭୈରବୀ ପୂଜା କରିବା ଦ୍ୱାରା ଆପଣମାନଙ୍କର ବିଜୟ ଲାଭ ହୋଇଥାଏ। ଅର୍ଥାତ୍ ଆପଣମାନଙ୍କ ଶତ୍ରୁ ଆପଣଙ୍କଠୁ ଦୂରେଇ ଯାଇଥାଏ। ଏବେ ଆସନ୍ତୁ ଜାଣିବା କାଳ ଭୈରବଙ୍କ ପୂଜା ପଦ୍ଧତି ବିଷୟରେ। ସକାଳେ ଉଠି ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପିନ୍ଧିବା। ତାପରେ ଭଗବାନ କାଳ ଭୈରବଙ୍କ ମୂର୍ତ୍ତି ସ୍ଥାପନ କରିବା। ପଞ୍ଚାମୃତ ଏବଂ ଗଙ୍ଗା ଜଳ ଦ୍ୱାରା ଅଭିଷେକ କରିବା। ଭଗବାନଙ୍କୁ ଇନ୍ଦ୍ର ଲଗାଇବା। ଭଗବାନଙ୍କୁ ସଫେଦ ଫୁଲମାଳ ଦବା ଏବଂ ଚନ୍ଦନ ତିଳକ ଲଗାଇଦେବା। ସୋରିଷ ତେଲର ଦୀପ ଜଳାଇବା। ଫଳ, ମିଠା ଏବଂ ଘରେ ତିଆରି ହୋଇଥିବା ମିଠା ଭୋଗ ଲଗାଇବା। କାଳ ଭୈରବ ଅଷ୍ଟକ ପାଠ କରିବା। ଭଗବାନ କାଳ ଭୈରବଙ୍କ ମନ୍ତ୍ର ଜପ କରିବା। ଆରତି କରି ପୂଜା ସମାପ୍ତ କରିବା। ତେବେ ଆସନ୍ତୁ ଏବେ ଜାଣିବା କାଳ ଭୈରବଙ୍କ ମନ୍ତ୍ରଟି କ'ଣ ଅଛି। ଓଁ ନମୋ ଭୈରବାୟ ସ୍ୱାହା। ଓଁ ନମୋ ଭୈରବାୟ ସ୍ୱାହା। ଓଁ ନମୋ ଭୈରବାୟ ସ୍ୱାହା। ଏହି ମନ୍ତ୍ରଟି ଆପଣମାନେ ଜପ କରିବେ ଯେତେବେଳେ କାଳ ଭୈରବଙ୍କ ପୂଜା କରୁଥିବେ। ତାପରେ ଆରତି କରି ପୂଜା ସମାପ୍ତ କରିବେ। କାଳାଷ୍ଟମୀର ନିୟମ କ'ଣ ରହିଛି, ଆସନ୍ତୁ ଏବେ ଜାଣିନେବା। ଭଗବାନ କାଳ ଭୈରବଙ୍କୁ ଖୁସି କରିବା ପାଇଁ ବ୍ରତ ରଖିବା ନିହାତି ଆବଶ୍ୟକ। ଏହି ଦିନ ଭଗବାନ କାଳ ଭୈରବଙ୍କ ପୂଜା କରିବା, ତା ସହିତ ଶିବ ପୁରାଣ ପଢିବା ଉଚିତ। କଳା କୁକୁରକୁ ରୁଟି ଖୁଆଇବା ଉଚିତ। ଗରିବମାନଙ୍କୁ ଦାନ କରିବା ନିହାତି ଆବଶ୍ୟକ। କାହା ସହିତ ବାଦ ବିବାଦ ନ କରିବା ବହୁତ ଭଲ। କାହାକୁ ଦ୍ୱନ୍ଦ୍ୱରେ ନ ପକେଇବା ଏବଂ କାହାକୁ ଅସୁବିଧା ନ ଦେବା, ଏହା ନିହାତି ସେଦିନ କରିବେ। ନକାରାତ୍ମକ ଭାବନା ମନରେ ଆଣିବା ନାହିଁ। ମାଂସ ଏବଂ ମଦପାନ କରିବା ଏହି ଦିନ ଏକଦମ ନିଷିଦ୍ଧ। କୌଣସି ନିଶିଳ ପଦାର୍ଥ ସେବନ ନ କରିବା, ଇଏ ସବୁ କଥା ପ୍ରତି ଆପଣମାନେ ନିହାତି ଧ୍ୟାନ ଦେବେ। ଏହି ନିୟମ ଅନୁସାରେ ବ୍ରତ ଏବଂ ପୂଜା କରିଲେ ଭଗବାନ କାଳ ଭୈରବଙ୍କ କୃପା ଲଭ୍ୟ ହୋଇଥାଏ ଏବଂ ସମସ୍ତ ମନୋକାମନା ପୂରଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖାହେବି ନୂଆ ଭିଡ଼ିଓ ସହିତ। ନମସ୍କାର।